ଚଳିତ ମାସ ବାହାରିବ ମାଟ୍ରିକ୍ ରେଜଲ୍ଟ। ଆଉ ଆଗକୁ ଏମିତି ଅପଡ଼େଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ଆଉ ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଉ ମାଟ୍ରିକ୍ ଖାତା ଦେଖା ଶେଷ ହୋଇଛି, ଆଉ ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ମାଟ୍ରିକ୍ ଛାତ୍ରଛାତ୍ରୀ। ଆଉ ଚଳିତ ବର୍ଷ 3203ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଉ ଏପ୍ରିଲ 29 ତାରିଖ ଠାରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ଆଉ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପ ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଥିଲା।